ଯଦି ଆପଣ ଏମିତି କେବେ ବନେଇ ଖାଇନାହାନ୍ତି, ତ ଥରେ ଏଇଭଳି ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ତ welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ଆଜି ଆମ ମାଛ ପୋଖରୀରୁ ମାଛ ଧରା ହେଉଥିଲା। ତ ମାଛ ମୋତେ ସେତେ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ମାଛର ମଞ୍ଜି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏଠି ମାଛର ମଞ୍ଜିକୁ କଢ଼ି ଦେଇଥିଲି। ତାପରେ ଏଥିରେ ଟିକେ ଲୁଣ ହଳଦୀ ଦେଇକି ଟିକେ ସମୟ ରଖି ସାରିଲା ପରେ ସେଥିରେ ଚୁନ ଚୁନ କରିକି କାଟିକି ରଖିଥିବା ପିଆଜ, ଅଦା ରସୁଣ ଛେଚା, ତା ସହିତ କଟା କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଦେଇ ତାକୁ ଟିକେ ସେଥିରେ 2 ଚାମଚ ବେସନ ଦେଇ ତାକୁ ଭଲସେ ମିକ୍ସ କରି ନେଇଥିଲି। ଯେଉଁଟାକି ମାନେ ବେସନ ଦେଲେ ସେଇଟା ପକୋଡ଼ି ଟାଇପ୍ର ଟେଷ୍ଟ ଲାଗିବ, ବହୁତ ହି ଭଲ ଲାଗିବ। ତ ମିକ୍ସ କରିଦେଲା ପରେ ଏଠି ଗୋଟେ ପ୍ୟାନ୍ରେ ଟିକେ ତେଲ ଗରମ କରି ସେଥିରେ ଛୋଟ ଛୋଟ ମାନେ ପିଆଜି ଆକାର, ଟିକେ ପତଳା ସାଇଜ୍ କରିକି ତାକୁ ସବୁ ପୁରା ଦେଇ ସାରିଥିଲି। ତ ସେଇଟା ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ବ୍ରାଉନ୍ କଲର୍ର ତାକୁ ଭଲସେ ଭାଜି ନେଇଥିଲି। ତ ଆପଣ ଚାହିଁଲେ ତେଲରେ ଛାଣି ପାରିବେ, ବଟ୍ ମୁଁ ଏଠି ଭାଜିଥିଲି। ତାପରେ ରେଡ଼ି ହେଇଥିଲା ମୋର ମାଛ ମଞ୍ଜି ପକୋଡ଼ା। ତ ଏଇଟା ଖାଇବା ପାଇଁ ପଖାଳ ଭାତରେ ବହୁତ ହି ଟେଷ୍ଟି ଲାଗେ। ତ ଏମିତି ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you so much watching.